ହ୍ୟାଲୋ ଏଭ୍ରିୱାନ୍। ତ ଆପଣମାନେ ତ ଜାଣିଛନ୍ତି, ପରିବା ଆମ ଦେହ ପାଇଁ କେତେ ଭଲ ଆଉ ସେଥିରେ ଥିବା ପ୍ରୋଟିନ୍ସ, ଫାଇବର, ଭିଟାମିନ୍ସ ଆମ ଶରୀର ପାଇଁ ବହୁତ ଆବଶ୍ୟକ। ତ ନର୍ମାଲ୍ ସାଧା ତରକାରୀ ହେଉ କି ସନ୍ତୁଳା ହେଉ, ଆପଣମାନେ ତ ଖାଇକି ବୋର୍ ଯାଇଥିବେ। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ଏମିତି ତରକାରୀ, ଯେଉଁଥିରେ କି ସବୁ ପରିବା ଅଛି ଆଉ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇରେ ତେଲ ନେଇକି ସେଥିରେ ମୁଁ ମାଟି ଆଳୁ, ସାରୁକୁ 2 ମିନିଟ୍ ପାଇଁ ଭାଜିଦେଲି। ତାପରେ କାଟିକି ରଖିଥିବା ବିଭିନ୍ନ ପ୍ରକାର ପରିବାକୁ ମୁଁ ସେଥିରେ ପକେଇକି, ଲୁଣ ହଳଦୀ ଦେଇକି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭାଜିଲି। ପରିବା ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାରେ କାଢ଼ିକି ରଖିଦେଲି। ତାପରେ କଢ଼େଇରେ ଟିକେ ତେଲ ନେଇକି ମୁଁ ସେଥିରେ ଅଦା, ଜିରା, ଲଙ୍କାକୁ ବାଟିକି ରଖିଥିବା ମସଲାକୁ ପକେଇଲି। ତାକୁ ମୁଁ ଏଇଠି 2-3 ମିନିଟ୍ ପର୍ଯ୍ୟନ୍ତ 2 ଚାମଚ ପୋସ୍ତକୁ ସେଥିରେ ମୁଁ ବାଟିକି ପକେଇଲି। ତା ସହିତ ଲୁଣ ହଳଦୀ ଦେଇକି ତାକୁ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲି। ମସଲା ଏଇଠି କଷି ହେଇଗଲା ପରେ ମୁଁ ଏଥିରେ ପକେଇଲି ଟମାଟୋ। ଟମାଟୋକୁ 2ରୁ 3 ମିନିଟ୍ କଷିକି ମୁଁ ଏଥିରେ ପକେଇଲି ଭାଜିକି ରଖିଥିବା ପରିବା। ପରିବାକୁ ଏଠି ମୁଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେଲି। ପରିବା 90% ସିଝିଗଲା ପରେ ମୁଁ ସେଥିରେ ଦେଇଦେଲି ପାଣି। ପାଣିଟା ଫୁଟି ଆସିଲା ପରେ ସେଥିରେ ମୁଁ ବାଇଗଣକୁ ପକେଇକି ଘୋଡ଼େଇକି ସିଝିବାକୁ ଛାଡ଼ିଦେଲି। କିଛି ସମୟ ପରେ ହେଇଗଲା ତରକାରୀ ରେଡ଼ି।